ନମସ୍କାର, ଜୟ ଜଗନ୍ନାଥ। ମୁଁ ଆପଣଙ୍କର ଡ୍ୟାନ୍ସର ଜ୍ୟୋତି। ମୋ ଡ୍ୟାନ୍ସର ଜ୍ୟୋତି ୟୁଟ୍ୟୁବ୍ ଚ୍ୟାନେଲ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି। ମୁଁ ଜାଣିଛି ବହୁତ ଦିନ ହେଲା ଭିଡ଼ିଓ ଆସୁନଥିଲା, ସେଥିପାଇଁ ମୁଁ କ୍ଷମା ଚାହିଁବି। ଏବେ ଭିଡ଼ିଓ ଡେଲି ଅପଲୋଡ଼ ହେବ, ପ୍ଲିଜ୍ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରି ରଖନ୍ତୁ। ଆଉ ଆଜିର ଭିଡ଼ିଓ ଦେଖିକି ତୁମେ ଜାଣିଦେଇଥିବ 5 ମିନିଟ୍ କେମିତି ଝିଅପଟା ହେବ। ଆପଣ ଯେତିକ ନୁଙ୍ଗୁରା ହିଷ୍ଟ୍ରିଆ ନାଳୁଆ ଫ୍ରେଣ୍ଡମାନେ ଅଛନ୍ତି, ସିଙ୍ଗିଲ୍ ଅଛନ୍ତି, ତାଙ୍କ ପାଖରେ ପ୍ଲିଜ୍ ସେୟାର୍ କରନ୍ତୁ ମୋ ଭିଡ଼ିଓଟା। ଏତିକି କହି ଭିଡ଼ିଓଟା ଷ୍ଟାର୍ଟ କରିବା, ଚାଲନ୍ତୁ ଆସନ୍ତୁ ଶିଖିବା 5 ମିନିଟ୍ରେ ଝିଅପଟା ଟ୍ରିକ୍। ଆପଣ 5 ମିନିଟ୍ରେ ଝିଅପଟିଆକୁ ଚାହୁଁଛନ୍ତି? ଆପଣ ସିଙ୍ଗିଲ୍ ଅଛନ୍ତି? ହଁ, ସିଙ୍ଗିଲ୍ ଥିବେ, କାରଣ ନହେଲେ ଆମ ଭିଡ଼ିଓ କାହିଁ ଦେଖୁଛନ୍ତି? ଓଡ଼ିଶାରେ 80-90% ଟୋକା ସିଙ୍ଗିଲ୍ ଅଛନ୍ତି। ସିଏ ଆରେ କିରେ ଏତେ ପ୍ଲାଟଫର୍ମ ବାହାରିଲାଣି, ହ୍ୱାଟ୍ସଆପ୍, ଇନଷ୍ଟା, ଫେସବୁକ୍, ୟୁଟ୍ୟୁବ୍, ଇଲେବଲ୍, ନାଇଁ ମାନେ ଏତେ ଗୁଡ଼ାଏ ବାହାରିଲାଣି, ତମେ ଗୋଟେ ପଠେଇ ପାଠେଇ ପାରୁନା? ଯଦି ବି ସିଙ୍ଗିଲ୍ ଅଛ, ସିଏ ଦେଖିବ ରାତି 1-2 ପର୍ଯ୍ୟନ୍ତ ଝିଅମାନଙ୍କୁ ଆଉ ଟିକେ ହାଇ ଲେଖିଦିଏ, ଆଉ ଟିକେ ହାଲୋ ଲେଖିଦିଏ, ଏମିତି ଯେତେ ପ୍ରକାର ମେସେଜ୍ କଲା ପରେ ବି ଗୋଟିଏ ବି ରିପ୍ଲାଏ ଆସିନି। କିରେ କାହିଁକି ଆମକୁ ରିପ୍ଲାଏ କାହିଁ ଦେଉନା? ଆମେ କ'ଣ ନିଆରି ମୁତିଥିଲୁ? ତଥାପି ଆମେ ମାନେ ହାର ମାନୁ, ତଥାପି ଆମେ ରାତି ଅନିଦ୍ରା ହେଇକି ଆମେ ମେସେଜ୍ କରିଚାଲିଛୁ। ଯଦି ବି ଗୋଟେ ଝିଅଟି ରିପ୍ଲାଏ ଦେଇଦେଉଛି, ଭାଇ କ'ଣ କରୁଛ? ଭାଇ କ'ଣ ପାଇଁ ମେସେଜ୍ କରିଥିଲ? କିରେ ଭାଇ କ'ଣ ପାଇଁ? ଆମେ କ'ଣ ତ ମାଆ ପେଟରେ ଛୁଆ, ସଦାବେଳେ ଗୋଟେ ଭାଇ ଭାଇ ହେଉଛ? ଆମେ ସିଙ୍ଗିଲ୍ ଟୋକା ମାନେ ଏତିକି ରିକ୍ୱେଷ୍ଟ କରୁଛୁ ସରକାରଙ୍କୁ ଯେ ଯଥାଶୀଘ୍ର ଗୋଟେ ଏମିତି ଆପ୍ଟେ ବାହାର କରନ୍ତୁ ଯେଉଁଠିକି ଝିଅ ପିଲାମାନଙ୍କୁ ହାଇ ଲେଖୁ ଲେଖୁ ସେମାନେ ଆଇ ଲେଭ୍ ଲେଖୁ ଦେବେ। ବେଶୀ ଡେରି ନ କରିକି 5 ମିନିଟ୍ କେମିତି ଝିଅ ପଠାନ୍ତି ଆପଣଙ୍କୁ ଶିଖେଇ ଦେଉଛି। ଆରେ କାହିଁ ନାଳ ହଳ ଅନେଇଛ? ଯଦି 5 ମିନିଟ୍ ମୁଁ ଝିଅ ପଟେଇବା ଶିଖିଥାନ୍ତି ତାହେଲେ ମୁଁ କ'ଣ ସିଙ୍ଗିଲ୍ ଥାନ୍ତି?